ଏ ମୋବାଇଲ ନମସ୍କାର ଖୋଲିଲା ଓଡ଼ିଶା। ମାନେ ଯୁଆଡ଼େ ଦେଖିବ ଖାଲି ସାହୁ ମୁଁ ଭାଉଜ, ଶ୍ରୀ ସାହୁ ଭାଉଜ ମାନେ ବିଷୟରେ ଚର୍ଚ୍ଚା ଆପଣମାନଙ୍କର ଚାଲିଛି। ଭାଉଜ। ସାହୁ ଭାଉଜ କ'ଣ ପାଇଁ ଆପଣମାନଙ୍କର ଭଲ ରାଜୁ ପାଇବା ଦାସ ପାଇଁ ଆଜି ମୁଁ କମେଡି ଏଇ ଟିମ୍ ପରିଚୟଟି ଛାଡ଼ିଲେ, ପାଇପାରିଛି। ତାଙ୍କ ମୁହଁରୁ ନହେଲେ ଚାଲନ୍ତୁ କିଛି ଶୁଣିବା। ପରିଚୟ ଦେବାକୁ ମଧ୍ୟ ପଡ଼ିବନି। ଆପଣମାନେ ଭାବୁଥିବେ, ସଡନଲି ଏମିତି କିଛି ଭିଡ଼ିଓ କରିବାର ରିଜିନ୍ଟା କ'ଣ? ଆଜ୍ଞା ହଁ, ମୋ ସହିତ ସେମିତି କିଛି ହେଇଛି ବୋଲି ଏଇ ଭିଡ଼ିଓ ମାଧ୍ୟମରେ ମୁଁ କିଛି କହିବାକୁ ଆସିଛି। ମୁଁ ଜଣେ ଛୋଟ ୟୁଟ୍ୟୁବର। ମୁଁ ଯେଉଁ ଟିମ୍ରେ କାମ କରୁଥିଲି, ସେଇଟାକୁ ମୁଁ ମୋ ନିଜ ଟିମ୍ ଭାବିକି କାମ କରୁଥିଲି ଆଜ୍ଞା। ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ମୋ ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ଶ୍ରୀ କ୍ରିଏଟିଭ୍ସ, ଯେଉଁଥିରେ କି ମୋର 2ରୁ 3 ହଜାର ସବସ୍କ୍ରାଇବ୍ ମଧ୍ୟ ଥିଲେ। ମୋର ଭୁଲ ଏଇଟା କି ମୁଁ ଯେଉଁ ଟିମ୍ରେ କାମ କରୁଥିଲି, ସେଇ ଟିମ୍ର ସେଇ ବାବୁ ଜଣଙ୍କୁ ମୁଁ କିଛି ନ ପଚାରିକି ମୋର 30 ସେକେଣ୍ଡର ଆଜ୍ଞା ଭିଡ଼ିଓ, ଯେଉଁଟାକି କାଫି ଭାଇରାଲ ମଧ୍ୟ ଥିଲା, ଆପଣମାନେ ବି ଅଲଗା ଅଲଗା ଚ୍ୟାନେଲରେ ବି ସେଇ ସବୁ ସର୍ଟସ୍ ଦେଖିବା ପାଇଁ ପାଇଥିବେ, ଯେଉଁଟାକି କାଫି ଭାଇରାଲ ଥିଲା, ମିଲିୟନ ମିଲିୟନ ଭ୍ୟୁଜ୍ ଯାଇଥିଲା। ଆଜ୍ଞା ଦେଖନ୍ତୁ, ଯଦି ମୁଁ ସେଇ ଟିମ୍ରେ କାମ କରିଛି, ମୋତେ ଭଲ ଲାଗିଥିବା ସିନ୍ଟେ ହଉ କି ଆପଣଙ୍କୁ ଭଲ ଲାଗିଥିବା ସିନ୍ଟେ ହଉ, ଯାହାବି, ମୁଁ ତାର 30 ସେକେଣ୍ଡର ଭିଡ଼ିଓ ମୁଁ ମୋର ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓରେ ପୋଷ୍ଟ କରିଥିଲି, ଯାହାଦ୍ୱାରା କି ସେହି ଟିମ୍ର ସେଇ ବାବୁ ଜଣଙ୍କ ମୋତେ ନ ପଚାରିକି ଚ୍ୟାନେଲକୁ ଯାଇକି ମୋର ଦୁଇଟା ଭିଡ଼ିଓକୁ ଷ୍ଟ୍ରାଇକ୍ କରିଲେ। ସେ ଜାଣିପାରିଲେ ଚ୍ୟାନେଲରେ ଷ୍ଟ୍ରାଇକ୍ ଆସିବା ଗୋଟେ ଦୁଃଖର ବିଷୟ, କିନ୍ତୁ ଏଠି ଆଙ୍କର ବି ଭୁଲ ରହୁଛି ଯେ ରାଜୁ ଦାସକୁ ନ ପଚାରି ତାଙ୍କ ଟିମ୍ର ଭିଡ଼ିଓ ଆଣିକି ସେ 33 ସେକେଣ୍ଡ ହଉ କି ଯେତିକି ଛୋଟ ବି ହଉ, ନ ପଚାରି ନିଜ ଚ୍ୟାନେଲରେ ପକାଇବା। ଷ୍ଟ୍ରାଇକ୍ ମାରିବେ ତ ମୋତେ ନା ହ୍ୱାଟ୍ସଆପ୍ରେ ମେସେଜ୍, ନା ମୋତେ କଲ୍, କିଛି ନାହିଁ। ମୋର ସଡନଲି ଦୁଇଟା ଭିଡ଼ିଓ ଷ୍ଟ୍ରାଇକ୍ ମାରିଦେଲେ। ଆଗରୁ ଗୋଟେ ମଧ୍ୟ ଥିଲା ମୋର ଷ୍ଟ୍ରାଇକ୍, ଯାହାଦ୍ୱାରା କି ୟୁଟ୍ୟୁବ୍ କ'ଣ କରିଛି ନା ମୋ ଚ୍ୟାନେଲକୁ ଡିଲିଟ୍ କରିଦେଇଛି। ମୋ ପାଖକୁ ମେଲ୍ ଆଗରୁ ଆସିଲା। ମୁଁ ଚ୍ୟାନେଲରେ ଗୋଟେ ମେଲ୍ ଚେକ୍ ଷ୍ଟ୍ରାଇକ୍ କଲା ଥିଲା, ବେଳକୁ ସେ ପଛରେ ବାବୁଙ୍କ ଦୁଇଟା ନାଁ ଷ୍ଟ୍ରାଇକ୍ ଆସିଲା, ଚ୍ୟାନେଲ ମୁଁ ପୁରାପୁରି ଡିଲିଟ୍। ରିଜିନ୍ ମୋ ୟୁଟ୍ୟୁବ୍ ହଁ, ଖୋଲିଲି, ମୋତେ ଏଠି ବି ବହୁତ ଆମେ ଗୋଟିଏ ଟେନସନ୍ କଥା ଲାଗିଲା କି କହିବା, ମୁଁ ଯେହେତୁ ୟୁଟ୍ୟୁବ୍ କ'ଣ ସାହୁ ପାଇଁ ଭାଉଜ ଖୋଲୁନି। ରାଜୁ ଯେତେବେଳେ ଟିମ୍ଙ୍କ ମୁଁ ଆଜ୍ଞା ଦେଖିଲି କି ଚ୍ୟାନେଲରେ ମୋର କାମ କରୁଥିଲେ, ଚ୍ୟାନେଲଟାକୁ ତ ସେ କମ୍ ସେ ବାବୁ କମ୍ ଜଣକ ଦୁଇଟା ରାଜୁ ଦାସ ଷ୍ଟ୍ରାଇକ୍ ତାଙ୍କୁ କରିଛନ୍ତି, ଗୋଟେ ଆଗରୁ ଫୋନ୍ ଗୋଟେ କଲ୍ ଥିଲା, କରିକି ହ୍ୱାଟ୍ସଆପ୍ରେ ମେସେଜ୍ ଡିଲିଟ୍ କରି କରିଛନ୍ତି, ଜଣାଇବାର ତ ଥିଲା ମୋତେ ଯେ ସକ୍ ତମେ ଲାଗିଲା କାହିଁକି ମୋ କି ଆମେ ଚ୍ୟାନେଲର ଭିଡ଼ିଓ ଗୋଟେ ନେଇକି ଟିମ୍ ତମ ୱାର୍କ ଚ୍ୟାନେଲରେ କରୁଛେ, ପକାଇଛ। ତୁମ ଗୋଟେ ଚ୍ୟାନେଲରୁ ମିଳିମିଶିକି ଭିଡ଼ିଓ ଗୋଟେ ଡିଲିଟ୍ କର, ଟିମ୍ ନହେଲେ ୱାର୍କ ମୁଁ କରୁଛେ ନା। ଆକ୍ସନ୍ ନେବି। ତ କିନ୍ତୁ ଆଟଲିଷ୍ଟ ସେ ମୋତେ ରାଜୁ ଦାସ ପଚାରିବାର ନ ଥିଲା କି ଜଣେଇ ଡାଇରେକ୍ଟ ଯେତେବେଳେ ସେ ଷ୍ଟ୍ରାଇକ୍ ମୋ ଦେଇଦେଲେ, ଚ୍ୟାନେଲକୁ ଗଲେ ଯାହାକି ଆଉ ମୋ ସାହୁ ଭିଡ଼ିଓସ୍ ଦେଖିଲେ ଭାଉଜଙ୍କର ପଛରେ ଚ୍ୟାନେଲଟି ଲାଗିଥିଲା ଡିଲିଟ୍ ଷ୍ଟ୍ରାଇକ୍ କରିଦେଲେ ମାରିଲେ, ୟୁଟ୍ୟୁବ୍। ସେତେବେଳେ ସେ ପଢ଼ିଥିବେ, ହଁ ଦର୍ଶକ ବନ୍ଧୁ, ଯାହାଦ୍ୱାରା କି ସାହୁ ମୁଁ ତାଙ୍କୁ ଭାଉଜଙ୍କ କଲ୍ ୟୁଟ୍ୟୁବ୍ କରିକି ଚ୍ୟାନେଲଟି ମେସେଜ୍ ସମ୍ପୂର୍ଣ୍ଣ କରିକି ଡିଲିଟ୍ ତାଙ୍କ ହେଇଯାଇଛି। ଟିମ୍ର ଅଲଗା ଏହି ପିଲାଙ୍କୁ କଲ୍ ଘଟଣା କରିକି ପରେ ସାହୁ ଭାଉଜ ତ ରାଜୁ ତଥାପି ହେଲେ ଦାସଙ୍କ ମୁଁ ଟିମ୍ରୁ ସେ ବାବୁ ବାହାରି ଜଣଙ୍କୁ ବି ଆସିଲେ। ସ୍କ୍ରିନସଟ୍ ପଠେଇଛି। ଖାସ୍ ବହୁତ ଏହି ଘଟଣାଟି ପାଇଁ ସାହୁ ଭାଉଜ ଆଉ ରାଜୁ ଦୁଇଟା ଦାସଙ୍କ ଭିଡ଼ିଓ ମଧ୍ୟ କମେଡି ଷ୍ଟ୍ରାଇକ୍ ଟିମ୍ରେ ମାରିଲେ। କାମ କରୁନାହାନ୍ତି। ଆଉ ମୋ ତ ଚ୍ୟାନେଲଟା ଦର୍ଶକ ଓପନ୍ ବନ୍ଧୁ, ହେଇଗଲା ପରେ ମୁଁ ଆପଣମାନେ ସବୁ କ'ଣ ଡିଲିଟ୍ କହିବେ ଏ କରିଦେଲି। ଘଟଣାକୁ ନେଇ? ମୋତେ ବହୁତ ଦୁଃଖରେ କହିବା ପାଇଁ ପଡ଼ୁଛି କି ମୁଁ ସେ ବାବୁଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ କାମ କରିବିନି। ଆପଣମାନେ ମୋର ନୂଆ ଚ୍ୟାନେଲ ମୁଁ ଗୋଟେ ଖୋଲିଛି।